ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ୱେଲକମ୍ ଟୁ ବ୍ୟାକ୍ ଆୱାର ଚ୍ୟାନେଲ ଡିଜେ ଭ୍ଲଗ୍ସ ଫର୍ଚନ୍ ଟୁ। ତ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ପରଜଙ୍ଗ ଗାଁକୁ ଗଣେଶ ପୂଜା ଭସାଣି ଦେଖି। ତ ଚାଲନ୍ତୁ ଯିବା ତାଙ୍କର, କେମିତି କ'ଣ ଭସାଣି ଚାଲିଛି, ଫୁଲ୍ ସେଟଅପ୍ ସମସ୍ତଙ୍କର ଆସିଥିବ। ତ ଚାଲନ୍ତୁ ଯିବା ଦେଖିବା କିଏ କେମିତି ସେଟଅପ୍ରେ ଆସିଛନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ, ଏମିତି ମୁଁ ସବୁବେଳେ ଭିଡ଼ିଓ କରିଯାଏ। ତ ଚାଲନ୍ତୁ ଯିବା ଦେଖିବା କେମିତି କି ସବୁ ସେଟଅପ୍ରେ ଆସିଛନ୍ତି। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା ଦେଖିବା କେମିତି ହେଉଛି ପରଜଙ୍ଗ ଗାଁରେ ଗଣେଶ ପୂଜା ଭସାଣି। ଆଉ ଦେଖିପାରୁଥିବେ ଏବେ ଆମ ଅଛୁ ଯେ ବିଡ଼ିଜେ ପାଖରେ। ତ ତାର ସେଟଅପ୍ ରେଡ଼ି ହୋଇଗଲାଣି, ଏବେ ବହୁତ ଜଲ୍ଦି ଷ୍ଟାର୍ଟ ହୋଇଯିବ। ସେପଟେ ଅଛନ୍ତି ରେଡ଼ ଆପୁଲ, ତାପରେ ଅନମୋଲ ବି ସେପଟେ ଆସୁଛି, ଆଉ ସେ ଆଗରେ ଅଛନ୍ତି ବି ବ୍ରଦର ଆଉ କେବି। ତ ଦେଖିପାରୁଥିବେ ଭାଇ ଜେବିର ସେଟଅପ୍ କେତେ ବଡ଼ ସେଟଅପ୍ ହେଇଛି, ତ ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ଆଗକୁ, ଆମେ କେବିଡ଼ି ଯାହାର ପଟେ ଅଛି, ତ ଚାଲନ୍ତୁ ଯିବା ଦେଖିବା କେମିତି ଚାଲିଛି। ଦେଖିପାରୁଥିବେ କ୍ରାଉଡ଼ କେମିତି ଅଛନ୍ତି, ତାର ପଟ ଅଛି କେବି, ଦେଖିପାରୁଥିବେ ଚାଲନ୍ତୁ ଯିବେ ଆର ପଟି, ଦେଖିପାରୁଥିବେ ଜେବିର ସେଟଅପ୍। ତ ଏବେ ଡିଜି ଷ୍ଟାର୍ଟ ହେଇଗଲା, ଷ୍ଟାର୍ଟ ହେଇଯିବ। ଦେଖିପାରୁଥିବେ ଆର ପଟ ଅଛି କେବି ଅଛି, ତ ଭାଇମାନେ ବହୁତ ଜଲ୍ଦି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ତ ଦେଖିପାରୁଥିବେ ହେଲା କେବି ଡିଜେ, ତାପରେ ଆର ପଟ ଅଛି ବି ବ୍ରଦର ଅଛି, ତ ଆଗରେ ଅଛି ବି ବ୍ରଦର, ତାହେଲେ ସେପଟ ଅଛନ୍ତି ରେଡ଼ ଆପୁଲକୁ ଅନମୋଲ ଆଉ ପ୍ରଦୀପ ଦିଦି ଆସିପାରେ। ଦେଖିପାରୁଥିବେ ବହୁତ ଜଲ୍ଦି ଭାଇମାନେ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇଯିବ, ହେଲା କେବି।
ବି ମୋ କଥା ଭାବୁଥିବ। ମୁଁ ତାକୁ ଯେତିକି ଭଲ ପାଉଛି ସିଏ ବି ମୋତେ ସେତିକି ଭଲ ପାଉଥିବ। ସିଏ ମୋ ନିଶ୍ୱାସ ରାଜି ମୋ ହୃଦୟ ରାଜି। Fucking, fucking, fuck me, fuck me.
fica aqui, nós joga na canela. Os irmãos da Giraca, em cima da CB1000. Recalcado, cresce o olho, vai pra puta que pariu. Vai, a cada segundo nós dá uma acelerada.